ସନ୍ଧାନ ନ୍ୟୁଜ୍ର ଗାଁ ପରିକ୍ରମାର ଏକ ନୂତନ ଅଧ୍ୟାୟରେ ମୁଁ ହେମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗାଁ ପରିକ୍ରମାରେ ଆମେ ବୁଲିବାକୁ ଯିବା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଳସରା ଗ୍ରାମ ପଞ୍ଚାୟତକୁ। ବର୍ତ୍ତମାନ ସମୟରେ ନିର୍ବାଚନରେ ବିଗୁଲ ବାଜିସାରିଥିବା ବେଳେ ସରକାର ଭୋଟ ହାତେଇବା ପାଇଁ ଅନେକ ପ୍ରକାରର କାମକୁ ଅଧପନ୍ତରିଆ ଥିଲେ ମଧ୍ୟ ତାର ଉଦ୍ଘାଟନ ସାରିଦେଇଛନ୍ତି। ଏହାଦ୍ୱାରା ଜନମହଲରେ ଅସନ୍ତୋଷ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ। ଏହି ଦୃଶ୍ୟଟି ହେଲା ତଳସରା ଗ୍ରାମ ପଞ୍ଚାୟତରେ ତିଆରି ହେଉଥିବା ସୁବିଧା କେନ୍ଦ୍ରର ଦୃଶ୍ୟ, ଯାହାର ପାଇଖାନା କାମ ସରିନଥିଲେ ମଧ୍ୟ ତାହା ଫେବୃଆରୀ ମାସରୁ ଉଦ୍ଘାଟନ କରିଦିଆଯାଇଛି। ସୁବିଧା କେନ୍ଦ୍ର ପାଖରେ ଫ୍ରିଜର ଚାଳିତ ଏକ ବିଶୁଦ୍ଧ ପିଇବା ପାଣି ଜଳ ସୁବିଧା ଦିଆଯାଇଥିବା ବେଳେ ଏକ ମାସ ଭିତରେ ତା'ର ମେସିନ୍ ଖରାପ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ବିକାଶ ନାଁରେ ହରିଲୁଟ୍ ଚାଲିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାର ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଜନପ୍ରତିନିଧି ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁଚନ୍ଦ୍ରିକା କାରଣରୁ ସାଧାରଣ ଜନତା ନିଷ୍ପେଷିତ ହେଉଥିବା ଦେଖିବାକୁ ମିଳୁଛି। ଆଗକୁ ଦେଖିବାକୁ ବାକି ରହିଲା ସ୍ୱାର୍ଥନିହିତ କାର୍ଯ୍ୟ ସାଧନ ହୋଇ ଜନସାଧାରଣ ଉପକୃତ ହେବେ ନା ନାହିଁ। ଗ୍ରାଉଣ୍ଡ ଜିରୋରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।